ଏମିତି ରାସ୍ତା ଯେଉଁଠି ଚାଲିବା ବି କଷ୍ଟକର, କାଦୁଅ ପଚ ପଚ ରାସ୍ତା ଯେଉଁଠି ପାଦ ରଖିଲେ କାଦୁଅରେ ଫସିଯାଉଛି। ଇଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ପଞ୍ଚାୟତର ବ୍ରାହ୍ମଣପଡ଼ା ଗାଁର ବ୍ରାହ୍ମଣପଡ଼ା ବେଳରୁନିପଡ଼ାର। ଏହି ରାସ୍ତା ଦେଇ ବଡ଼ କୁର୍ଲାପଡ଼ା ବେଳରୁନିପଡ଼ା ବେଲପାଟିପଡ଼ାର ଲୋକେ ପ୍ରତିଦିନ ଯାଆସ କରନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗାଁର ଅନ୍ୟ କୌଣସି କାମରେ ଗଲେ ବି ଏହି ରାସ୍ତା ଦେଇ ଯିବାକୁ ପଡ଼େ। ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଏହି କାଦୁଅ ରାସ୍ତାରେ ହୀନସ୍ଥା ହୋଇଥାନ୍ତି ତିନିଟି ଗାଁର ଲୋକେ। ସେଣ୍ଟର ଛୁଆମାନେ 3-6 ବର୍ଷ ପ୍ରି ସ୍କୁଲ, ତ ସେମାନେ ଯିବା ଲାଗି ବେଶୀ ଅସୁବିଧା ହେଉଛେ। ବର୍ଷା ମାସେ କାଦୁଅ ମାଡ଼ିନେ ଚାଲି ଚାଲି ଯାଉଛନ୍, ଫେର ଛୁଆ ଏନରୋଲମେଣ୍ଟ ବି କମିଯାଉଛେ। ଜୁଲାଇ ଅଗଷ୍ଟ ସେପ୍ଟେମ୍ବର 3 ମାସ ଲାଗି ରାସ୍ତା ବେଶୀ ଖରାପ ଅଛେ, କାଦୁଅ ପାଣି ସବୁବେଳେ ଅଛେ। ଛୁଆମାନେ ଯିବା ଲାଗି ବହୁତ ଅସୁବିଧା ହେଉଛନ୍। ସ୍କୁଲ ଆମ ବ୍ରାହ୍ମଣପଡ଼ା ଗାଁ ଗ୍ରାମର 8 ଦିନ ହେଲା ସ୍କୁଲ ନେଇ ଆର ପେନ୍ ମାରିଛି, କାଦୁଅ ହେଉଛି। ସେଥିଲାଗି ପିଲା ଛୁଆମାନେ ବହୁତ ଅସୁବିଧା ହେଉଛନ୍। ସେଥିଲାଗି ଟିକେ ସରକାର ସହଯୋଗ କରବା ଲାଗି ଇଟା ରାସ୍ତା ପୁରା କାଦୁଅ ଅଛେ, ଭାସି ଯାଉଛେ। ସେଥିପାଇଁ ବହୁତ କଷ୍ଟ ହେଉଛେ। ରାସ୍ତା ଏମିତି ଯେ କୌଣସି ଗାଡ଼ି ବି ଗାଁକୁ ଆସିପାରେନି। ଆମ୍ବୁଲାନ୍ସ ଆସି ନ ପାରିବାରୁ ପରିବାର ଲୋକେ ରୋଗୀକୁ ଖଟିଆରେ ବୋହି ନେଇଥାନ୍ତି। ବେଳରୁନି ପଡ଼ାର ବୃଦ୍ଧା ସପୁର ମାଝୀ ଦୀର୍ଘ ଦିନ ହେବ ବାତ ଜ୍ୱରରେ ପୀଡ଼ିତ ଥିଲେ। ଦେହ ଗୁରୁତର ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ବ୍ରାହ୍ମଣପଡ଼ା ବେଳରୁନିପଡ଼ା ରାସ୍ତା ଖରାପ ଥିବାରୁ ବ୍ରାହ୍ମଣପଡ଼ାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ବେଳରୁନିପଡ଼ାରୁ ବ୍ରାହ୍ମଣପଡ଼ା ପର୍ଯ୍ୟନ୍ତ ଦୀର୍ଘ 2 କିମି କାଦୁଅ ପଚପଚ ରାସ୍ତାରେ ଅତି କଷ୍ଟରେ ଖଟିଆରେ ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ବୋହି କରି ନିଆଯାଇଥିଲା। ଆମେ ଆମର ବଡ଼ମାକେ ହିସାବେ ଦୋଲାଫାନି କରି ଆନିଛୁଁ। ଏଇ ରୋଡ଼ ରାସ୍ତା କିଛି ନେଇନା, 2 କିଲୋମିଟର ହେଲା ଆସୁଛୁଁ, କିଛି ଚାଲବା ଲାଗି ପୁରା କାଦୁଅ। 3-4 ଲୋକ ଧରଲାକେ ଯିକରି 2 କିଲୋମିଟର ଆସିଲାକେ ଆମ୍ବୁଲାନ୍ସ ପାଖକେ ପହଞ୍ଚେଇଛୁଁ। ଆମର ପଡ଼ା ହେଉଛି ବେଲରୋଣି ପଡ଼ା, 2 କିଲୋମିଟର ଦୂରିଆ ଅଛି ବାବନପଡ଼ା ଠାରୁ। ସେ ରାସ୍ତା ବିଷୟରେ ବିଡିଓଙ୍କୁ ଆମେ ଇନଫର୍ମେସନ୍ ଦେବୁ, ତାଙ୍କଠୁ ଆମେ ଗୋଟେ ଡାଟା ମାଗିବାର ଅଛି ଯେ ଆକ୍ଚୁଆଲି ସେ ରାସ୍ତାଟା କେଉଁ ସ୍କିମ୍ରେ କରାଯାଇପାରିବ। ଯଦି ସେଠି ମାଟି କାମ କରିବାର ଅଛି MGNRDରୁ ସେମାନେ କରିଦେଇପାରିବେ। ଯଦି ଫର୍ଦର କିଛି ଡେଭଲପମେଣ୍ଟ ଅଛି ତାହେଲେ ସେମାନେ ଅନ୍ୟ ସ୍କିମ୍ରୁ କିଛି ପ୍ରୋଜେକ୍ଟ ସେମାନେ ଦେବେ। ସେ ହିସାବରେ ବିଡିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯିବ, ସେ ଅତି ଶୀଘ୍ର ସେଠିକାର କିଛି ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ତିଆରି କରିକି ଦେବେ, ଯାହାଦ୍ୱାରା କି ଅତି ଶୀଘ୍ର ସେଠି ରାସ୍ତା ତିଆରି ହୋଇପାରିବ। ସରକାରଙ୍କୁ ଅଞ୍ଚଳବାସୀଙ୍କ ପ୍ରଶ୍ନ, ଆଉ କେତେ ଦିନ ପ୍ରତିଶ୍ରୁତିରେ ବଞ୍ଚିବୁ? କଚ୍ଚା ପକ୍କା ହେବାକୁ ଆଉ କେତେ ଦିନ ଲାଗିବ? ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।